ଇଣ୍ଡିଆନ୍ ରେଡ୍କ୍ରସ୍ ସଚିବଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସପୁର ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖାର ସଚିବଙ୍କ ମନମୁଖୀ କାର୍ଯ୍ୟ, ରକ୍ଷଣାବେକ୍ଷଣ ପାଇଁ ଥିବା 7 କୋଟି ଟଙ୍କାକୁ କୌଣସି କାର୍ଯ୍ୟରେ ବିନିଯୋଗ ନ କରିବା, 2 ବର୍ଷ ଧରି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ କୌଣସି କାର୍ଯ୍ୟ ନ ହେବା ଆଦି ବିଭିନ୍ନ କାର୍ଯ୍ୟକୁ ନେଇ ପ୍ରତିବାଦ କରିବା ସହ ସଚିବଙ୍କ ବହିଷ୍କାର ଦାବି କରିଥିଲେ। ଏହି ସଭାରେ ଖରାସାପୁର ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଭୀଷ୍ମ ମହାଳିକ, ଉପସଭାପତି କୁସୁମଲତା ଜେନା, ରତାଙ୍ଗ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ପୁଷ୍ପରାଣୀ ଦାସ, ମୋହନପୁର ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ବିଷ୍ଣୁମୋହନ ପୃଷ୍ଟି, ସୁମିତ୍ରା ଦାସ, ଅନୁସୟା ଦାସ, ନୀଳିମା ଦାସ, ସଞ୍ଜୟ ଦାସ, ଦେବସ୍ମିତା ଦାସ, ସନ୍ଧ୍ୟାରାଣୀ ପଲେଇ ପ୍ରମୁଖ ଧାରଣା ଦେଇଥିବା ସୂଚନା ମିଳିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍। ଆଜି ନିରବ ପ୍ରତିବାଦର ଧାରଣା କରୁଛୁ। ଆମର 65 ଗୋଟି ବାତ୍ୟା ଆଶ୍ରୟସ୍ଥଳୀର ସ୍ଥାନାନ୍ତରୀକରଣ ବନ୍ଦ ହେଉ ଏବଂ ଏହାର ପାଇଁ ଥିବା ଉଦ୍ଦିଷ୍ଟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ହଡ଼ପ କରା ନଯାଉ ଏବଂ ବିଗତ ଦିନରେ ହେଇଥିବା ୟାସ୍ ବାତ୍ୟାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ସମୀକ୍ଷା କରାଯାଉ। ଆଉ ବର୍ତ୍ତମାନର ସଚିବ, 2 ବର୍ଷ ଭିତରେ ଥିବା ସଚିବଙ୍କର ବଦଳି କରାଯାଉ ଏବଂ ତାଙ୍କ ବଦଳରେ ମହାମହିମ ଜଣେ ମାନବୀୟ ସେବା ସଂସ୍ଥାର ମାନବୀୟ ସଚିବଙ୍କୁ ନିଯୁକ୍ତି କରାଯାଉ। ମୁଁ ଆପଣମାନଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି।